କମୁଛି ଲାଲ ବାହିନୀଙ୍କ ପତିଆର, ଭୁଷୁଡ଼ୁଛି ଲାଲ ଦୁର୍ଗ, ସଫଳ ହେଉଛି ଲାଲଗଡ଼ରେ ମାଓ ଅପରେସନ, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ସୂଚନା ଅଧିକାର ଆଇନ ବଳରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ମିଳିଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। ଚଳିତ ବର୍ଷ 13 ଜଣ ମାଓବାଦୀ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି, ସେହିଭଳି ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସଂଖ୍ୟା ମଧ୍ୟ 13। ଗତ 7 ବର୍ଷ ଭିତରେ ଓଡ଼ିଶାରେ ପୋଲିସ ଏନକାଉଣ୍ଟରରେ 105 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। 320 ଜଣ ଆତ୍ମସମର୍ପଣ କରିଥିବା ବେଳେ 2014ରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସଂଖ୍ୟା ସର୍ବାଧିକ। ଓଡ଼ିଶା ତୁଳନାରେ ଛତିଶଗଡ଼ରେ ଅଧିକ ମାଓ ଅପରେସନ ସଫଳ ହୋଇଛି। 2014ରୁ 2020 ଭିତରେ 533 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ 3185 ଜଣ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତେବେ ଓଡ଼ିଶା ଏବଂ ଛତିଶଗଡ଼ ତୁଳନାରେ ଆନ୍ଧ୍ରପ୍ରଦେଶରେ ମୃତ୍ୟୁବରଣ କରିଥିବା ମାଓବାଦୀଙ୍କ ସଂଖ୍ୟା ଖୁବ୍ କମ୍। ବିଗତ କିଛି ବର୍ଷ ଧରି ଓଡ଼ିଶାରେ ମାଓ ଆତଙ୍କ ଯେଉଁଟା ଆତଙ୍କ ସୃଷ୍ଟି କରିଥିଲା ଓଡ଼ିଶାରେ, ସେ ଆଉ ନାହିଁ। ବହୁ ପରିମାଣରେ ମାଓ ଆତଙ୍କ କମିଯାଇଛି ଓଡ଼ିଶାରେ। ତାପରେ ଓଡ଼ିଶାରେ ଏବେ ବି ଯେଉଁଟା ହେଉଛି, ଯେଉଁ ମାଓ କେତେ ଜାଗାରେ ହେଉଛି, ଇଏ କେବଳ ନାମକ ମାତ୍ର ମାଓବାଦୀ ମାଓ ସଂସ୍ଥା ଏକ୍ଜିଷ୍ଟ କରିଛି ବୋଲି ତାଙ୍କର ଉପସ୍ଥିତିଟାକୁ ଜାହିରି ରଖିବା ପାଇଁ ସେମାନେ ଗୋଟିଏ ଜାଗାରୁ ଦୁଇଟା ଜାଗାରେ ଏମିତି ଆତଙ୍କ ସୃଷ୍ଟି କରୁଛନ୍ତି। ଏନ୍ସିଆର୍ବି ରିପୋର୍ଟ ଅନୁସାରେ ଦେଶଦ୍ରୋହ ଓ ରାଜ୍ୟ ବିରୋଧୀ କାର୍ଯ୍ୟକଳାପରେ ମାଓବାଦୀଙ୍କ ବିରୋଧରେ ଭାରତରେ ରୁଜୁ ହୋଇଥିବା ସମସ୍ତ 13 ମାମଲା ଓଡ଼ିଶା ପୋଲିସ କରିଛି। ତେବେ ମାଓ କ୍ୟାମ୍ପ ନିରୂପଣ ପାଇଁ ଏବେ ବ୍ୟବହାର କରାଯାଉଛି ଅତ୍ୟାଧୁନିକ ଜ୍ଞାନକୌଶଳ। ସାଟେଲାଇଟ୍ ଜରିଆରେ ମାଓ କ୍ୟାମ୍ପ ଓ ସେମାନଙ୍କ ଗତିବିଧି ଉପରେ ପୋଲିସ ପକ୍ଷରୁ ନଜର ରଖାଯିବା ଦ୍ୱାରା ମାଓ ବିରୋଧୀ ଅପରେସନରେ ପୋଲିସକୁ ଅଧିକ ସଫଳତା ମିଳୁଛି। ଆମର ସେଇଟା ଗୋଟେ ପାର୍ଟ ଆସେ ଜିଓ ଇନଫର୍ମାଟିକ୍ସ ବୋଲି, ଗୋଟେ ମାନେ ସଫ୍ଟୱେୟାର ଫିଲ୍ଡର ଗୋଟେ ଛୋଟ ପାର୍ଟ, ଗୋଟେ ଜିଓ ଇନଫର୍ମାଟିକ୍ସ, ଜିଓ ଜିଓଗ୍ରାଫିକାଲ ୱିଥ୍ ଇନଫର୍ମେସନ୍ ଟେକ୍ନୋଲୋଜି। ସେଥିରେ ଆମର ଆସେ କ'ଣ କି, ଯେକୌଣସି ଜାଗାରେ କୌଣସି ଗୋଟେ ମୁଭମେଣ୍ଟସ୍ ରହୁଛି, ଯେକୌଣସି ଜାଗାରେ କୌଣସି କେଉଁ ଜାଗାରେ କେଉଁ ଟାଇପ୍ ଅଫ୍ ଇନ୍ସିଡେଣ୍ଟ ହେଉଛି, ତାକୁ ଆମେ ସାଟେଲାଇଟ୍ରୁ ଚେକ୍ ଆଉଟ୍ କରିପାରୁ। ଏବେ ତ ବହୁତ ଜାଗାରେ GDPS ଆସିଗଲାଣି, DPRS ବି ଆସିଗଲାଣି, ରିଅଲ୍ ଟାଇମ୍ ବି ଆମେ ଜଜ୍ ଆଉଟ୍ କରିପାରୁଛୁ ଲୋକେସନ୍କୁ। VDPS ବି ଆସିଗଲାଣି, ଗୁଗୁଲ୍ର AI ବି ଆସିଯାଉଛି, VDPS ବି ଆସିଗଲାଣି। ଏସବୁ ଜିନିଷ ଆସିଗଲା ପରେ ମାଓଷ୍ଟିଙ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଇଜିଅର୍ ହୋଇଯାଉଛି। ଗତ 2 ବର୍ଷ ଭିତରେ ମାଓ ହିଂସା ହୋଇନଥିବା 5ଟି ଜିଲ୍ଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଏବଂ ନୟାଗଡ଼କୁ ଚଳିତ ବର୍ଷ ଜୁଲାଇରେ ରାଜ୍ୟ ସରକାର ମାଓ ଜିଲ୍ଲା ତାଲିକାରୁ ବାଦ ଦେବା ପରେ ବର୍ତ୍ତମାନ 10ଟି ଜିଲ୍ଲାରେ ମାଓବାଦୀ ସକ୍ରିୟ ଅଛନ୍ତି। ସେପଟେ ଆଜି କନ୍ଧମାଳର ତୁମୁଡ଼ି ବନ୍ଧ ଅଞ୍ଚଳରେ ପୁଣି ଲାଗିଛି ମାଓ ପୋଷ୍ଟର। PLG ସପ୍ତାହରେ ଯୁବକ ଯୁବତୀମାନଙ୍କୁ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ ସଂଗଠନ। ସେହିଭଳି ମାଲକାନଗିରି ଜିଲ୍ଲାରେ ମଧ୍ୟ ପୋଲିସ ଏନକାଉଣ୍ଟରକୁ ବିରୋଧ କରି ପୋଷ୍ଟର ମାରିଛି ମାଓ ସଂଗଠନ। ତେବେ ସ୍ୱାଭିମାନ ଅଞ୍ଚଳ ସହ ଅନ୍ୟ ଜିଲ୍ଲାଗୁଡ଼ିକରେ ମାଓବାଦୀଙ୍କ ସମର୍ଥନ ହରାଇବା ଯୋଗୁଁ ମାଓଗଡ଼ ଭୁଷୁଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।